ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଏବେ ଚଳଚଞ୍ଚଳ। ଶାହାଙ୍କ ପାଇଁ ଜନତା ମଇଦାନରେ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଦିନ 2ଟାରେ ହେବାକୁ ଥିବା ଏହି ସମାବେଶରେ ଶାହା ସିଏ ସଚେତନତା ସମ୍ପର୍କରେ ଜନତାଙ୍କୁ ସମ୍ବୋଧିତ କରିବେ। ତେବେ ଆସନ୍ତାକାଲି ବସିବାକୁ ଥିବା ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକରେ ଶାହା ଯୋଗଦେବେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, 4 ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ବିଦ୍ୟୁତ୍ ସରବରାହ, କୋଇଲା ଖଣି ପରିଚାଳନା ଓ ରୟାଲିଟି ପ୍ରସଙ୍ଗରେ ଆଲୋଚନା ହେବ। 2-ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଅମିତ ଶାହା ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚି ଲୋକସେବା ଭବନ ଯିବେ। ଦିନ 2ଟାରେ ସିଏ ସଚେତନତା ସମାବେଶରେ ଯୋଗଦେବା ପରେ ସନ୍ଧ୍ୟା 6ଟାରେ ଦଳୀୟ ନେତାଙ୍କ ସହ ବୈଠକ କରିବେ। ପୁରୀରେ ରାତ୍ରି ରହଣି ସହ 29ରେ ଜଗନ୍ନାଥ ଓ ଲିଙ୍ଗରାଜଙ୍କ ଦର୍ଶନ କରି ଦିଲ୍ଲୀ ଫେରିଯିବେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।